ବେଳେ ବି ଓଡ଼ିଶା କଥା ମନକୁ ଆସେ, ସିଧା ଆଖି ଆଗରେ ଭାସି ଉଠେ କ'ଣ? ସୁନ୍ଦର ସୁନ୍ଦର ମନ୍ଦିର, ଆମ କଳା ସଂସ୍କୃତି ଆଉ ବିଶାଳ ଖଣିଜ ସମ୍ପଦ। ଏଇଟା ତ ଆମ ପରିଚୟ, ଆମର ଗର୍ବ। କିନ୍ତୁ ଭାବନ୍ତୁ ତ, ଯଦି ଏହି ପାରମ୍ପରିକ ପରିଚୟ ସାଙ୍ଗକୁ ଆଉ ଗୋଟେ ନୂଆ ପରିଚୟ ଯୋଡ଼ି ହୋଇଯାଏ, ଗୋଟେ ଏମିତି ପରିଚୟ ଯାହା ପୂରାପୂରି ଭବିଷ୍ୟତର ଟେକ୍ନୋଲୋଜିକୁ ନେଇ ଗଢ଼ା। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆମ ଓଡ଼ିଶା ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଏଆଇ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ପୂରା ପ୍ରସ୍ତୁତ। ତେବେ ଚାଲନ୍ତୁ ଜାଣିବା ଏହି ବିପ୍ଳବ ବିଷୟରେ। କଥାଟା ହେଉଛି, ଓଡ଼ିଶା କେବଳ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରିବ ନାହିଁ, ବରଂ ଏହାକୁ ନିଜେ ତିଆରି କରିବ ଆଉ ନିୟନ୍ତ୍ରଣ ବି କରିବ। ଆଉ ଏଇ ଯେଉଁ ବଡ଼ ସ୍ୱପ୍ନ, ସେଥିପାଇଁ ସରକାର ଏକ ଜବରଦସ୍ତ ପଦକ୍ଷେପ ନେଇଛନ୍ତି। ବେଶୀ ଦିନ ହେଇନି, ଓଡ଼ିଶା ସରକାର ଆଉ ସର୍ବମ ଏଆଇ ମିଶି ଗୋଟେ ବହୁତ ବଡ଼ ଚୁକ୍ତି କରିଛନ୍ତି। ଆଉ ଏହାର ମୂଲ୍ୟ କେତେ ଜାଣନ୍ତି? ପୂରା 20,000 କୋଟି ଟଙ୍କା। ଭାବିପାରୁଛନ୍ତି? ଏତେ ବଡ଼ ପୁଞ୍ଜିନିବେଶ ଆମ ରାଜ୍ୟର ଟେକ୍ନୋଲୋଜିର ଚେହେରା ହିଁ ବଦଳେଇ ଦେଇଯିବ। ଆଉ ଏଇ ପ୍ରୋଜେକ୍ଟରେ ଲାଗିବ କ'ଣ? 25,000ରୁ ବି ଅଧିକ ହାଇ ସ୍ପିଡ୍ ଜିପିୟୁ। ଏହି ଜିପିୟୁ ଗୁଡ଼ିକ ହେଉଛି ସେମିତି ଶକ୍ତିଶାଳୀ କମ୍ପ୍ୟୁଟର ଚିପ୍, ଯାହା ଏଆଇକୁ ସୁପର ଫାଷ୍ଟ କରିଦିଏ। ତେବେ ଏତେ ସଂଖ୍ୟାରେ ଜିପିୟୁ ଲାଗିବା ପରେ ଓଡ଼ିଶା ଯେ ଭାରତର ଏକ ବଡ଼ ଏଆଇ ହବ୍ ପାଲଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାର ସିଧାସଳଖ ଅର୍ଥ ହେଲା, ଓଡ଼ିଶା ଏବେ ନିଜର ହିସାବ କରିବାର ଶକ୍ତି, ଯାହାକୁ କମ୍ପ୍ୟୁଟେସନାଲ ପାୱାର କୁହାଯାଏ, ତାକୁ ତିଆରି କରିବ। ଏହାଦ୍ୱାରା କ'ଣ ହେବ? ଆମ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଡାଟା ସୁରକ୍ଷିତ ରହିବ। ଆଉ ଖାଲି ସେତିକି ନୁହେଁ, ଆଗକୁ ଆମେ ଅନ୍ୟ ରାଜ୍ୟମାନଙ୍କୁ ବି ଏହି ସୁବିଧା ଯୋଗାଇ ପାରିବା। ହେଲେ ଏହି ଯେଉଁ ବଡ଼ ଟେକ୍ନୋଲୋଜି କଥା ଆମେ କହୁଛେ, ଏଇଟା ଖାଲି ବଡ଼ ବଡ଼ ଅଫିସେସ୍ ଆଉ ଡାଟା ସେଣ୍ଟର ଭିତରେ ବନ୍ଦ ହୋଇ ରହିନି। ଏହାର ଅସଲ ଯାଦୁ ଦେଖିବାକୁ ମିଳୁଛି ଆମ ଚାଷ ଜମିରେ, ଯିଏ ଆମ ରାଜ୍ୟର ମେରୁଦଣ୍ଡ। ଆମ କୃଷି ଏଆଇ, ଏଇ ନାଁଟା ମନେ ରଖନ୍ତୁ। ଏଇ ଯୋଜନା ଯୋଗୁଁ ଆଜିର ତାରିଖରେ ରାଜ୍ୟର 30 ଲକ୍ଷରୁ, ହଁ, 30 ଲକ୍ଷରୁ ଅଧିକ ଚାଷୀ ଭାଇ ଭଉଣୀ ଏହାର ଫାଇଦା ନେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଟେକ୍ନୋଲୋଜି କେମିତି ଗାଁ ଗହଳିରେ ପହଞ୍ଚି ପାରିଛି। ଆଉ ଏହାକୁ ବ୍ୟବହାର କରିବା ପ୍ରକ୍ରିୟା ବି ବହୁତ ସହଜ। ଚାଷୀ ଭାଇଙ୍କୁ କେବଳ 155333 ଏଇ ଟୋଲ୍ ଫ୍ରି ନମ୍ବରକୁ ଗୋଟେ ଫୋନ୍ କରିବାର ଅଛି ଆଉ ନିଜ ଭାଷା, ଆମ ଓଡ଼ିଆରେ ଯାହା ପ୍ରଶ୍ନ ଅଛି ପଚାରି ପାରିବେ। ଯେମିତିକି କେତେବେଳେ ବିହନ ବୁଣିଲେ ଭଲ, କୋଉ ସାର ଦେଲେ ଫସଲ ଭଲ ହେବ, ଆଗକୁ ପାଗ କେମିତି ରହିବ, ସବୁ ପ୍ରଶ୍ନର ଉତ୍ତର ଏଆଇ ତୁରନ୍ତ ଦେଇଦେଉଛି। ଆଉ ଏହାର ସିଧା ଫାଇଦା ମିଳୁଛି ଅମଳରେ। କୃଷି କଥା ତ ଜାଣିଲେ, ଏବେ ଚାଲନ୍ତୁ ଦେଖିବା ଆମ ରାଜ୍ୟର ବଡ଼ ବଡ଼ କାରଖାନା ଆଉ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏଆଇ କି କମାଲ କରୁଛି। ଦେଖନ୍ତୁ, ଟାଟା ଷ୍ଟିଲ୍ ଆଉ ଜେଏସ୍ଡବ୍ଲ୍ୟୁ ଭଳି ବଡ଼ କମ୍ପାନୀମାନେ ଏବେ ଏଆଇ ସେନ୍ସର ବ୍ୟବହାର କରୁଛନ୍ତି। ଏହାର ଫାଇଦା କ'ଣ? କୌଣସି ମସିନ୍ ଖରାପ ହେବା ଆଗରୁ ହିଁ ଏହା ଜଣେଇ ଦେଉଛି। ଆଉ ଖଣି ଅଞ୍ଚଳରେ ଯେଉଁ ବେଆଇନ ଖନନ ହେଉଥିଲା, ତାକୁ ରୋକିବା ପାଇଁ ବି ଏବେ 100% ଏଆଇ କ୍ୟାମେରା ଲାଗି ସାରିଲାଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ରାଜ୍ୟ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରାକୃତିକ ବିପର୍ଯ୍ୟୟ। ମନେ ପକାନ୍ତୁ, ଆଗରୁ କେମିତି କେବଳ ବାତ୍ୟା ଆସୁଛି ବୋଲି ସୂଚନା ମିଳୁଥିଲା। କିନ୍ତୁ ଏବେ ଏଆଇ ଆଉ ସ୍ୟାଟେଲାଇଟ୍ ଡାଟାକୁ ବ୍ୟବହାର କରି କେଉଁ ଗାଁରେ କେତେ କ୍ଷତି ହୋଇପାରେ, ତାହା ପୂରାପୂରି ଆଗୁଆ ଜଣାପଡ଼ିଯାଉଛି। ଫଳରେ ସାହାଯ୍ୟ ଠିକ୍ ଜାଗାରେ ଆଉ ଠିକ୍ ସମୟରେ ପହଞ୍ଚି ପାରୁଛି। କଥା କେବଳ ଶିଳ୍ପ କିମ୍ବା ସୁରକ୍ଷାରେ ଅଟକିନି। ଏଆଇ ଏବେ ଆମ ସ୍ୱାସ୍ଥ୍ୟସେବା ଆଉ ଏପରିକି ଆମ ଭାଷାକୁ ବି ଆହୁରି ସମୃଦ୍ଧ କରୁଛି। ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେହି ନକଲି ବିଲ୍ ଦେଲେ ଏଆଇ ତାକୁ ଧରି ପକାଉଛି। ସେହିପରି ଏମ୍ସ ଭୁବନେଶ୍ୱରରେ କ୍ୟାନ୍ସର ଭଳି ରୋଗକୁ ଶୀଘ୍ର ଚିହ୍ନଟ କରିବାରେ ଏଆଇ ଡାକ୍ତରଙ୍କୁ ବହୁତ ସାହାଯ୍ୟ କରୁଛି। ଆଉ ଆମର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିସାକୁ କେମିତି ଭୁଲି ହେବ? ଏବେ ତ ଆମ ନିଜ ଓଡ଼ିଆ ଭାଷା ପାଇଁ ବି ସ୍ୱତନ୍ତ୍ର ଏଆଇ ମଡେଲ ତିଆରି ହେଉଛି। ଖାଲି ଆଜି କଥା ନୁହେଁ, ଆଗାମୀ ଭବିଷ୍ୟତ ପାଇଁ ବି ପ୍ରସ୍ତୁତି ଚାଲିଛି। 2036 ସୁଦ୍ଧା ରାଜ୍ୟର ପ୍ରାୟ 90% ସ୍କୁଲ ପିଲାଙ୍କୁ ଏଆଇ ବିଷୟରେ ପଢ଼େଇବାର ଲକ୍ଷ୍ୟ ରହିଛି। ଭାବନ୍ତୁ, ଆମ ପିଲାମାନେ ଭବିଷ୍ୟତ ପାଇଁ କେତେ ଆଗୁଆ ପ୍ରସ୍ତୁତ ହେବେ। ଏସବୁକୁ ଦେଖିଲେ ଗୋଟେ କଥା ପୁରା ସ୍ପଷ୍ଟ, ଓଡ଼ିଶା ଏବେ ଆଉ କେବଳ ଖଣିଜ ସମ୍ପଦ ଉପରେ ନିର୍ଭର କରୁନାହିଁ, ବରଂ ଏହା ଏକ ନଲେଜ ଇକୋନୋମି, ଅର୍ଥାତ୍ ଜ୍ଞାନଭିତ୍ତିକ ଅର୍ଥନୀତି ଆଡ଼କୁ ବହୁତ ଜୋରରେ ଆଗେଇ ଚାଲିଛି। ତେବେ ଓଡ଼ିଶାର ଖଣିଜରୁ ଜ୍ଞାନ ଆଡ଼କୁ ଏହି ଯାତ୍ରା ସତରେ ଗୋଟେ ନୂଆ ଯୁଗର ଆରମ୍ଭ। ଏହି ବଡ଼ ପରିବର୍ତ୍ତନ ବିଷୟରେ ଆପଣଙ୍କ ମତାମତ କ'ଣ? ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।